ଚଳିତ ବର୍ଷ ମେଟ୍ରିକ୍ ପ୍ରଶ୍ନପତ୍ରରେ ତ୍ରୁଟି ଥିବା କିଛି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି। ଏଥର ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାରେ ଆମର ସାଇନ୍ସ 7 ତାରିଖ ଦିନ ସାଇନ୍ସ ପରୀକ୍ଷା ହୋଇଥିଲା। ଏଠି 4 ନମ୍ବର କ୍ୱେଶ୍ଚିନ୍ରେ ଓଡ଼ିଆରେ ଅଛି ଲେଟ୍ ନାଇଟ୍ରାଇଟ୍, କିନ୍ତୁ ଇଂଲିଶରେ ଅଛି ଲେଟ୍ ନାଇଟ୍ରେଟ୍। ଆମେ ନାଇଟ୍ରାଇଟ୍ କି ନାଇଟ୍ରେଟ୍ କନ୍ଫ୍ୟୁଜ୍ରେ ପଡ଼ିଯାଉଛେ। ଆଉ ଏଠି ଗୋଟେ ଅବଜେପ ବି ଅଛି, କିନ୍ତୁ ଆମର ତ ଅବଜେପ ତ ପଢ଼ା ହେଇନି ନା, ଆମର ତ ଅବକ୍ଷେପ ଅଛି। ଆଉ ଗୋଟେ 47 ନମ୍ବର କ୍ୱେଶ୍ଚିନ୍ରେ ଆମେ ଅତ୍ୟନ୍ତ ଦ୍ୱନ୍ଦ୍ୱମୂଳକ କ୍ୱେଶ୍ଚିନ୍, ସେଇଟା ଆଉ ବହୁତ ହାର୍ଡ଼ କ୍ୱେଶ୍ଚିନ୍ ବି। ଆଉ 46 ନମ୍ବର କ୍ୱେଶ୍ଚିନ୍ରେ ପାର ଶ୍ରୁତି, ଶ୍ରୁତି ତ ଆମେ କେଉଁଠି ପଢ଼ିନି। ଆଉ ଗୋଟେ ହେଉଛି ଉସେଦ୍ରନ, ଉସେଦ୍ରନ କ'ଣ, ଆମର ଉସେଦନ ଅଛି। ତେଣୁ ଆମେ ସରକାରକୁ ଅନୁରୋଧ କରୁଛେ ଯେ, ଆଉ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛେ ଯେ, ଏଠି ହେଉଛି ଆମର ଯେଉଁ ଭୁଲ କ୍ୱେଶ୍ଚିନ୍ ଭୁଲ ଅପସନ୍ ଦିଆହେଇଛି, ଭୁଲ କ୍ୱେଶ୍ଚିନ୍ ଦିଆହେଇଛି, ତାକୁ ହେଉଛି ଆମକୁ ଗ୍ରେସ୍ ମାର୍କ ଦିଆଯାଉ। ତେବେ ମହାମାରୀ କରୋନା ସମୟରେ ବିଦ୍ୟାଳୟ ସବୁ ବନ୍ଦ ରହିଥିବା ବେଳେ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ ଓ ଅନ୍ଲାଇନ୍ ମାଧ୍ୟମରେ ପାଠ ପଢ଼ି ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ। ମାତ୍ର ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ସେମାନଙ୍କୁ ଚିନ୍ତାରେ ପକାଇଛି। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର କିଛି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାରେ ଗତ 7 ତାରିଖ ଦିନ ହୋଇଥିବା ବିଜ୍ଞାନ ପ୍ରଶ୍ନପତ୍ରରେ ତ୍ରୁଟି ଥିବା ସେମାନେ ଅଭିଯୋଗ କରିଛନ୍ତି, ଯାହାକି ବିଜ୍ଞାନ ପ୍ରଶ୍ନପତ୍ରରେ ପ୍ରଶ୍ନ ନମ୍ବର 4, 25 ଓ 46ରେ ଅନେକ ତ୍ରୁଟି ଥିବା ସେମାନେ କହିଛନ୍ତି। ଏପରିକି ଇଂରାଜୀରେ ଲେଡ୍ ନାଇଟ୍ରେଟ୍ ଲେଖାଥିବା ବେଳେ ଓଡ଼ିଆରେ ତାହା ଲେଡ୍ ନାଇଟ୍ରାଇଟ୍ ଲେଖା ଅଛି। ସେହିପରି ଅନ୍ୟ ଏକ ପ୍ରଶ୍ନରେ ଓଡ଼ିଆରେ ଆଲସମର୍ ବୋଲି ଲେଖାଥିବା ବେଳେ ଇଂରାଜୀରେ କିନ୍ତୁ ଆଇସମର୍ ଲେଖା ରହିଛି। ଏହା ବ୍ୟତୀତ ପାରାଶ୍ରୁତ ଜାଗାରେ ପାରାଶ୍ରୁତି ଓ ଅବକ୍ଷେପ ଜାଗାରେ ଅବଜେପ ଲେଖାଯାଇଥିବା ବେଳେ ଛାତ୍ରଛାତ୍ରୀମାନେ ଏହିପରି ତ୍ରୁଟିପୂର୍ଣ୍ଣ ଶବ୍ଦକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ତେଣୁ ଗ୍ରେସ୍ ମାର୍କ ଦେବା ପାଇଁ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ନିବେଦନ କରିଛନ୍ତି। ବୋର୍ଡ କର୍ତ୍ତୃପକ୍ଷଙ୍କୁ ଅନୁରୋଧ, ସେମାନେ ଏ କେଉଁଟା ଠିକ୍ କେଉଁଟା ଭୁଲ ତାକୁ କ୍ଲିୟର କରି ପିଲାଙ୍କୁ ଯଦି ପ୍ରଶ୍ନ ଭୁଲ ଥିବ ତା'ର ଗ୍ରେସ୍ ମାର୍କ ଦେବେ, ଆଉ ଯଦି ଠିକ୍ ଥିବ ତା'ର କ'ଣ ଠିକ୍ ହେଇପାରିବ ଆପଣ ବିଚାର କରିବେ। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।